ନାଟ୍ୟକାର ପପୁ ବ୍ରହ୍ମ। ଏ ନାଁଟି ଶୁଣି ସାରିଲା ପରେ ସମସ୍ତେ ଜାଣିଛନ୍ତି ପପୁ ବ୍ରହ୍ମ କିଏ, ଯାହାଙ୍କ ଲେଖନୀ ମୁନରୁ ସୁନ୍ଦର ସୁନ୍ଦର ନାଟକ ସୃଷ୍ଟି ହୁଏ, ସେଇ ନାଟ୍ୟକାର ପପୁ ବ୍ରହ୍ମ। ଯାତ୍ରା ଋତୁରେ ଏପର୍ଯ୍ୟନ୍ତ ସୁଦ୍ଧା କେତୋଟି ନାଟକ କେଉଁ କେଉଁ ଯାତ୍ରା ପାର୍ଟିକି ଦେଇଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା? ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ନାଟ୍ୟକାର ପପୁ ବ୍ରହ୍ମ ଏପର୍ଯ୍ୟନ୍ତ ସୁଦ୍ଧା କେତୋଟି ନାଟକ ରଚନା କରିଛନ୍ତି, ଛବିଶତି ଯାତ୍ରା ଋତୁ ପାଇଁ କେଉଁ କେଉଁ ଯାତ୍ରା ପାର୍ଟିକି ଦେଇଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ଯାତ୍ରା ଜଗତରେ ନାଟ୍ୟକାର ଅନେକ ଅଛନ୍ତି। ପପୁ ବ୍ରହ୍ମ ହେଉଛନ୍ତି ଅନ୍ୟତମ। ସେଇ ପପୁ ବ୍ରହ୍ମଙ୍କ ଲେଖନୀ ମୁନରୁ ସୁନ୍ଦର ସୁନ୍ଦର ନାଟକ ସୃଷ୍ଟି ହୋଇଯାଏ, ଯେମିତି ତୁଳସୀ ଗଣନାଟ୍ୟ ବର୍ତ୍ତମାନ 25-26 ଯାତ୍ରା ଋତୁରେ ନାଟକ ଜାରି ରଖିଛି ତାର ଏ କେମିତିକା ସମ୍ପର୍କ। ଉଫ୍, ଚମତ୍କାର ନାଟକ ସେ ପପୁ ବ୍ରହ୍ମଙ୍କ। ବର୍ତ୍ତମାନ ସୁଦ୍ଧା ପପୁ ବ୍ରହ୍ମ କେଉଁ କେଉଁ ଯାତ୍ରା ପାର୍ଟିକୁ କେଉଁ କେଉଁ ନାଟକ ଦେଇଛନ୍ତି? ଚାଲନ୍ତୁ, ଡେରି କରିବାନି, ଜଣେଇ ଦେଉଛି ଆପଣମାନଙ୍କୁ ପପୁ ବ୍ରହ୍ମ କେଉଁ କେଉଁ ଯାତ୍ରା ପାର୍ଟି କେଉଁ କେଉଁ ନାଟକ ଦେଇଛନ୍ତି। ତୁଳସୀ ଗଣନାଟ୍ୟକୁ ପପୁ ବ୍ରହ୍ମ 26-27 ଯାତ୍ରା ଋତୁରେ ଗୋଟେ ନାଟକ ଦେଇଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ନାଟକର ନାଁ ହେଉଛି ଆଉ ଖୋଜି ପାଇବୁନୁ ମୋତେ। ପାଣ୍ଡୁବାବୁଙ୍କ ତୁଳସୀ ଗଣନାଟ୍ୟରେ 26-27 ଯାତ୍ରା ଋତୁରେ ନାଟକ ମଞ୍ଚସ୍ଥ ହେବ ସେଇ ପପୁ ବ୍ରହ୍ମଙ୍କର ଆଉ ଖୋଜି ପାଇବୁନୁ ମୋତେ। ପ୍ରମୋଦ କୁମାର ସ୍ୱାଇଁଙ୍କ ଅପେରା ସୂର୍ଯ୍ୟ ମନ୍ଦିରରେ ଗୋଟେ ନାଟକ ଦେଇଛନ୍ତି 26-27 ଯାତ୍ରା ଋତୁ ପାଇଁ। ନାଟକର ନାଁ ହେଉଛି ସମୟ ଖେଳୁଛି ଚକା ଭଉଁରୀ। ପ୍ରଧାନ ବାବୁ ପ୍ରଯୋଜିତ ଯାତ୍ରା ଓମକାରରେ ପପୁ ବ୍ରହ୍ମ ନାଟକ ଦେଇଛନ୍ତି। ନାଟକର ନାଁ ହେଉଛି ଦରଦୀ ବନ୍ଧୁକୁ ଭରସା ନାହିଁ। ରାନୀ ପଣ୍ଡା ପ୍ରଯୋଜିତ ନାଟ୍ୟ ମଣ୍ଡପକୁ 26-27 ଯାତ୍ରା ଋତୁରେ ଗୋଟେ ନାଟକ ଦେଇଛନ୍ତି, ଯେଉଁଥିରେ ବଲିଉଡ଼ ଆକ୍ଟର ଅଭିନୟ କରିବେ ସେଇ ଦୁର୍ଯ୍ୟୋଧନ। ନାଟକର ନାଁ ହେଉଛି ଡେଞ୍ଜର। ନୂଆ କରି ଗଢ଼ି ଉଠୁଥିବା 26-27 ଯାତ୍ରା ଋତୁରେ ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଛି ଆଉ ଏକ ନୂଆ ଅନୁଷ୍ଠାନ, ଯାହାର ନାଁ ହେଉଛି ଅପେରା ସୂର୍ଯ୍ୟବଂଶୀ। ସେଇ ଅପେରା ସୂର୍ଯ୍ୟବଂଶୀକୁ ପପୁ ବ୍ରହ୍ମ ଗୋଟେ ନାଟକ ଦେଇଛନ୍ତି। ନାଟକର ନାଁ ହେଉଛି ଝିଅଟିର ନାଁ ମନେ ପଡ଼ୁନି। ହିମାଂଶୁ ଶେଖର ଛୋଟରାୟ ପ୍ରଯୋଜିତ ଅପେରା ଖଣ୍ଡଗିରି, ଯିଏ ନୂଆ କରି ପାଦ ଦେବାକୁ ଯାଉଛି 26-27 ଯାତ୍ରା ଋତୁରେ ଯାତ୍ରା ମଇଦାନରେ, ସେଇ ଅପେରା ଖଣ୍ଡଗିରିକୁ ପପୁ ବ୍ରହ୍ମ ଗୋଟେ ନାଟକ ଦେଇଛନ୍ତି। ନାଟକର ନାଁ ହେଉଛି ତୋତେ ବୁଲେଇ ନେବି ଖଣ୍ଡଗିରି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ନାଟ୍ୟକାର ପପୁ ବ୍ରହ୍ମ ଛଅ ଗୋଟି ନାଟକ 26-27 ଯାତ୍ରା ଋତୁରେ ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନ ଦେଇଛନ୍ତି। ଆଉ ଥରେ ଆପଣମାନଙ୍କୁ ରିପିଟ୍ କରି କହିଦେଉଛି, ତୁଳସୀ ଗୋଟେ ନାଟକ ଦେଇଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିରକୁ ଗୋଟେ ନାଟକ ଦେଇଛନ୍ତି, ଅପେରା ସୂର୍ଯ୍ୟ ବଂଶୀକୁ ଗୋଟେ ନାଟକ ଦେଇଛନ୍ତି, ଅପେରା ଖଣ୍ଡଗିରିକୁ ଗୋଟେ ନାଟକ ଦେଇଛନ୍ତି, ଯାତ୍ରା ଓମକାରକୁ ନାଟକ ଦେଇଛନ୍ତି, ନାଟ୍ୟ ମଣ୍ଡପକୁ ଗୋଟେ ନାଟକ ଦେଇଛନ୍ତି। ଆପଣମାନେ ଜାଣିପାରିଲେ ପପୁ ବ୍ରହ୍ମ କେଉଁ କେଉଁ ଯାତ୍ରା ପାର୍ଟିକୁ କେଉଁ କେଉଁ ନାଟକ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି ରକେଶନ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।